ଆଜି ଶୁଣିବା ଋଷିକେଶ ପଣ୍ଡାଙ୍କ କ୍ଷୁଦ୍ର ଗଳ୍ପ ବୁଢ଼ୀମାର ଦ୍ୱିତୀୟ ତଥା ଅନ୍ତିମ ଭାଗ। ଏ ଘଟଣାର 5 କି 10 ବର୍ଷ ଭିତରେ ଗାଁରେ ଢେର ସବୁ ବଦଳି ବାଦଳି ଗଲା। ଜାନିଯାତ୍ରା ଛାଡ଼ି ପିଲାଏ ନିର୍ବାଚନ ନହେଲେ ବେନାମୀ ଦରଖାସ୍ତରେ ମାତିଲେ। ମାଜଣା ଓ ଖଞ୍ଜଣୀ ଭୋଜନ ବନ୍ଦ ହୋଇଗଲା। ବୁଢ଼ୀମା କ୍ରମଶଃ ଆହୁରି ବୁଢ଼ୀ ହୋଇଗଲା। ତାର ଦୈବୀ ଚାତୁର୍ଯ୍ୟ ବିଷୟରେ ହରିଜନ ସାହିର ଲୋକେ ଓ ଆମ ସାହିର ଅତି ଗରିବ ଗୁରୁବା ରାଣ୍ଡି ଖଣ୍ଡିଙ୍କୁ ଛାଡ଼ିଦେଲେ ଆଉ କେହି ବିଶ୍ୱାସ କଲେ ନାହିଁ। ଆମ ଗାଁରେ ଅଳ୍ପ ଧନୀ ହୋଇଯାଇଥିବା ସରପଞ୍ଚ, କଣ୍ଟ୍ରାକ୍ଟର ଅମିନ, ଅକ୍ଟ୍ରାଇ ଚେକ୍ ଗେଟ୍ର ଜଗୁଆଳି, ଅପେକ୍ଷାକୃତ ଉଚ୍ଚସ୍ତରର ଲୋକେ, ଓଡ଼ିଶା ଓ ଭାରତ ପ୍ରସିଦ୍ଧ ଜଣେ ମଣିଷ ଭଗବାନଙ୍କର ଭକ୍ତ ହୋଇଯାଇ ଆମ ଗାଉଁଲିଆ ଦେବଦେବୀଙ୍କୁ ଟିକିଏ ହେୟ ଭଳିଆ ମନେ କରୁଥିଲେ। ଗାଁ ଠାକୁର ପାଖରୁ ଆଗରୁ ଯେଉଁ 10-15 ଜଣ ସବୁଦିନ ହାରମୋନିୟମ, କୁବୁଜି, ମୃଦଙ୍ଗ ବଜେଇ ସବୁ ସଞ୍ଜରେ ଓଡ଼ିଶୀ ଚମ୍ପୁ ଛାନ୍ଦ ଜଣାଣ ବୋଲୁଥିଲେ, ସେମାନେ ଏବେ ଜମିବାଡ଼ି, ମକଦ୍ଦମା, ରାଜନୀତି, ଭଉଣୀ ବାହାଘର ବେଳେ ବେନାମୀ ଚିଠିପତ୍ର ଲେଖାଲେଖି ଇତ୍ୟାଦି ନେଇ ନିଜ ଭିତରେ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ଆମ ଗାଁ ଆଉ ଗାଁ ହୋଇନଥିଲା। ଯେମିତି ଗୋଟେ ବିରାଟ ଝୋଟକଳ ଭିତରେ ଗାଁଟା ପଶିଯାଇ ଖଣ୍ଡ ଖଣ୍ଡ ହୋଇ ବାହାରି ଆସିଥିଲା। ଆମେମାନେ ବି ଆଗପରି ବୁଢ଼ୀମାକୁ ଦେଖିଲା ମାତ୍ରେ ପଛେଇ ଯାଇ ବୋଉର ଲୁଗାକାନିରେ ଆଉ ମୁହଁ କୁଞ୍ଜି ଦେଉନଥିଲୁ। ଅବଶ୍ୟ ଏକଥା ସତ ଯେ ବୁଢ଼ୀମାକୁ ଗୋଟିକେ ଛାଟିଦେବ କି ତା ପାଖକୁ ଯାଇ ବୋଲିଟେ ବୋଲିଦେବ, ଏ ସାହସ ଆମର କାହାର ନଥିଲା। ଯଦିଓ ବୁଢ଼ୀମାର ଅଧିଭୌତିକ ଶକ୍ତି ବିଷୟରେ ବିଶ୍ୱାସ ଅଛି ବୋଲି ବାହାରକୁ ଦେଖାଇବାକୁ ଲାଜ ମାଡ଼ୁଥିଲା, ତଥାପି ଲୁଚେଇ ଲୁଚେଇ ଲୋକେ ଭଲରେ କି ମନ୍ଦରେ ତା ପାଖକୁ କଥା ବୁଝିବାକୁ ଯାଉଥିଲେ। ବୁଢ଼ୀମା କହିଲେ, ଭାବନ୍ତୁ ନାହିଁ ଯେ ମଇଳା କୋଚଟ ଲୁଗାପିନ୍ଧା ବୁଢ଼ିଆଣୀ ଅସରପା ସଁବାଳୁଆ ଭର୍ତ୍ତି ଫୁରୁଫୁରୁ ବାଳବାଲି ନଇ ନଇ ଚାଲିଥିବା ଦାନ୍ତ ଫାଙ୍ଗୁଳି ଯାଇଥିବା ପାନପିକ ବୋହି ପଡ଼ୁଥିବା ବଜର ବଜର ହେଉଥିବା ବର୍ଣ୍ଣନାର କେହି। ଯେଉଁ ସମୟ ବେଳକୁ ବୁଢ଼ୀମାର କାରୁକାର୍ଯ୍ୟ ପ୍ରତି ଆମର ବିଶ୍ୱାସ ପାଣିଚିଆ ହେଲା, ସେ ସମୟକୁ ବି ସେ ସିଧା ହୋଇ ଚାଲୁଥିଲା। ତା ଦାନ୍ତ ମୁକ୍ତା ପରି ଝଟକୁଥିଲା। ସେ ଧୋବ ଫରଫର ହଂସ ପରି ଧଳା ଲୁଗା ପିନ୍ଧୁଥିଲା। ଆବଶ୍ୟକତା ଠାରୁ ପଦେ ବି ଅଧିକ କଥା କହୁନଥିଲା ଓ ତା କଥା ଏତେ ଉଜନିଆ ଥିଲା ଯେ ତାକୁ ତୋଳା ତୋଳି କରି ମପା ଯାଇପାରିଥାନ୍ତା। ସେ କ୍ୱଚିତ ହସେ, ଯାହା ଆଶୀର୍ବାଦ କରି ଦିଶେ। ସେ କିଛି ସମୟ ଉଦାସ ରହିଲେ ତା ଉତ୍ତାରେ ଝଡ଼ ବର୍ଷା ହେଉଥିଲା। ଏହା ଭିତରେ ଆମ ଘରେ ଭାଇ ଭଉଣୀଙ୍କ ସଂଖ୍ୟା ବଢ଼ିଗଲା। ମୋତେ 16 ପୁରୀ 17 ଚାଲିଲା। ଘରବାଡ଼ି ଅସୁବିଧା ସକାଶେ ମୁଁ କଲିକତା ଯାଇ ମିଛରେ ବୟସ ବଢ଼େଇ ଝୋଟ କଳରେ ଭର୍ତ୍ତି ହୋଇଗଲିଣି। ମୁଁ ସେଇଠି ଥାଏ। ଆମ ଗାଁର ମକୁ ଭାଇନା ପୂଜା ଛୁଟିରେ କଲିକତା ଆସିଲା। ତା ପାଖରୁ ଯାହା ଶୁଣିଛି ସେଇଆ କହୁଛି। ବୁଢ଼ୀମା ଗୋଟେ ଅନୁଷ୍ଠାନ ପରି ଥିଲା, ତେଣୁ ତାର ଯେ ଆଉ ପୁଅ ଝିଅ ନାତି ନାତୁଣୀ ଥିବେ ଏମିତି ଭାବିଲେ ଅଡ଼ୁଆ ଲାଗେ। ଯେମିତି ଧର ଆମ ଗାଁ ବିଦ୍ୟାଳୟ, ପଚା ପୋଖରୀ କିମ୍ବା ଆଖଡ଼ା ଘର, ଏମାନଙ୍କର କ'ଣ ଛୁଆପିଲା ଥିବା କଥା ଭାବି ହୁଏ? ସେ ବିଷୟରେ ବି ଗାଁ ଲୋକଙ୍କର ପରିଷ୍କାର ଧାରଣା ନଥିଲା। ଦିନେ କୁଆଡ଼େ କେତେ ବର୍ଷ ହେଲାଣି ବର୍ଷା ପ୍ରଥମେ ପ୍ରଥମେ ଆସୁଛି। ବୁଢ଼ୀମା ଭୀଷଣ ଉଦ୍ବିଗ୍ନ ଆଉ ବିବ୍ରତ ଦେଖାଦେଲା। ସତେ କି କ'ଣ ଗୋଟେ ଘଟୁଛି ଯାହାକୁ ସେ ରୋକି ଦିଅନ୍ତା, କିନ୍ତୁ ପାରୁନାହିଁ। କିମ୍ବା କ'ଣ ଗୋଟେ ଘଟୁନାହିଁ ଯାହାକୁ ସେ ଘଟେଇ ଦିଅନ୍ତା। ବୁଢ଼ୀମା ଜୀବନରେ ପ୍ରଥମ ଥର ପାଇଁ ଭଲରେ କି ମନ୍ଦରେ କାହାରି ସାହାଯ୍ୟ ଲୋଡ଼ିବାକୁ ଆସିଲା। ସେତେବେଳକୁ ବୁଢ଼ୀମାର ବୟସ ବହୁତ 150 କି 200 ହେବ। ଅବଶ୍ୟ ତା ବୟସ ବିଷୟରେ ଗାଁରେ କାହାରି ଠିକ୍ ଧାରଣା କିଛି ନଥିଲା। ସେଦିନ ସେ ବାହାରକୁ ଆସି ପ୍ରଥମେ ସାମନା ଘର ଛୁଆଁ ଲେଙ୍କାକୁ ଖୋଜିଲା। ସେ କି କୋଉକାଳୁ ମରିଯାଇଥିଲା, ଏପରିକି ତାର ପୁଅମାନେ ବି କେତେ ଦିନ ବୁଢ଼ା ହଡ଼ା ହୋଇ ମରିଯାଇଥିଲେ। ଛୁଆଁ ଲେଙ୍କାର ନାତିମାନେ ଭିନ୍ନଭାନ ହୋଇ ଅଲଗା ଅଲଗା ରହୁଥିଲେ ଓ ବୁଢ଼ୀମା ସେମାନଙ୍କ ନାଁ ଜାଣିନଥିଲା। ତା ପାଟିତୁଣ୍ଡ ବହୁତ ଦିନ ପରେ ବାହାରେ ଶୁଭିଲା, ତେଣୁ କ'ଣ ହେଲା ବୋଲି ସାହି ଲୋକେ ଜମା ହୋଇଗଲେ। ଲୋକ ସବୁ ଜମା ହୋଇଗଲା ପରେ ବୁଢ଼ୀମା କହିଲା, ଆରେ ସବୁ ବାହାରେ ଆଜି ମୋର ଅଣନାତି ଆସିବ, ଯାଅ ବାଜାବାଲାକୁ ଠିକ କର, ସବାରି ପାଲିଙ୍କି ଆଣ, ଆମ୍ବ ପତ୍ର କଳସ ବସାଅ, କିଏ ଅଛରେ ଜ୍ୟୋତିଷ ବ୍ରାହ୍ମଣଙ୍କୁ ଖବର ଦିଅ, ତନ୍ତୀକୁ ଖବର ଦିଅ ଲୁଗା ଆଣିବ, ଧୋବଣୀକୁ ଖବର ଦିଅ ଘର ଲିପିଦେବ, ଠାକୁର ଘର ପୋଛ, ଦାଣ୍ଡ ଖରକ, ତମ୍ବୁ ଆଣ, ପେଟ୍ରୋମାକ୍ସ ଜାଳ। ଲୋକେ ଗଦା ହୋଇଛନ୍ତି, କାହାରି ପାଟିରୁ କଥା ବାହାରୁ ନାହିଁ। ତାଟକା ମାଟକା ହୋଇ ବୁଢ଼ୀମାକୁ ସମସ୍ତେ ଚାହିଁଛନ୍ତି। ସତେକି ଗାଁ ଠାକୁରାଣୀ ମନ୍ଦିରରୁ ବାହାରିଛନ୍ତି। ଟିକେ ପରେ ଆଶ୍ଚର୍ଯ୍ୟ ଭାବ କଟିଯାଉଛି। ବୁଢ଼ୀମା ବୁଝେଇ ଦେଉଛି ତା ଅଣନାତି ଆସିବ ବାହାଘର ପାଇଁ ଗାଁ। ଲୋକେ କାମଦାମ ଦାୟିତ୍ୱ ଧରି ଚାଲିଯାଉଛନ୍ତି। ସନ୍ଧ୍ୟା ସରିକି ଘରେ ଯାତ୍ରା ପରି ଗହଳି ଲାଗିଲାଣି। ବୁଢ଼ୀମା ଦିହ କରେ ଏଇ ପ୍ରଥମ ପର୍ବ, ସେଇ କେବେ ନଦେଖା ନାତିର ବାହାଘର। ବୁଢ଼ୀମା ରାତିରେ ଶୋଇନାହିଁ, ହଁ ସେଠି ଖୁଣ୍ଟ ପୋତ, ଏଠି ଆମ୍ବଡାଳ, ଏଠି ଜାଗା କରିଦିଅ ଭଲ ଲୋକଙ୍କ ପାଇଁ, ସେଠି ବାଟ ଛାଡ଼ ବାଜାବାଲାଙ୍କ ପାଇଁ, ଏପଟେ ବୋହୁ ଆସିବ ଇତର ଲୋକଙ୍କ ପାଇଁ ବାଟ ବୁଝିଦିଅ, ସେପଟେ ମାଗନ୍ତା ଲୋକଙ୍କ ପାଇଁ ମାଗୁଣୀ ମହାନ୍ତି ବାଡ଼ିରେ ବସାଅ, ତା ଶାଗ ପଟାଳି ଚକଟି ହୋଇଯିବ, ତାକୁ 5 ସେର ଚାଉଳ ଦିଅ, ଦୁଷ୍ଟ ପିଲେ ଆମ୍ବ ଗଛରେ ଚଢ଼ିବେ ସେଥିରେ କଣ୍ଟା ବାନ୍ଧିଦିଅ। ଯେଉଁ ସବାରିରେ ଅଣନାତି ପହଞ୍ଚିଲା ତାର ଗୌଡ଼ ଭାଇ ଏକାଧିକ୍ରମେ ଉତ୍ଫୁଲ୍ଲ ଓ ହତାଶ ଦିଶୁଥିଲେ। ସତେକି ବୁଢ଼ିଆଣୀ ଜାଲରେ ତିଆରି ସବାରି ବୋହି ସେମାନେ
ବାବାଜୀର ଉଡନ୍ତା ଚମଡ଼ା ଉପରେ ଆସିଛନ୍ତି। ସବାରି ପହଞ୍ଚିଲା ବେଳକୁ ମୁହଁ ସଞ୍ଜ, ବୁଢ଼ୀମା ଦୌଡ଼ିଗଲା ସବାରି କତି, ତା ସାଙ୍ଗରେ ଅହିସୁଲକ୍ଷଣୀ ସତୀସାଧ୍ୱୀ ଅଜ୍ଞାନୀ କୁଳବତୀ ବୋହୁଏ, ଶଙ୍ଖଧ୍ୱନି ହୁଳହୁଳି ବନ୍ଦାପନା। ବର ଓହ୍ଲାଉ ନାହିଁ, ବର ଶୋଇପଡ଼ିଛି, ବର ଉଠୁ ନାହିଁ, ଲୋକେ ମୁହଁ ଭର୍ତ୍ତି କରି ଦେଖୁଛନ୍ତି, ବର ନିଷ୍ପନ୍ଦ। ଚାରିଆଡ଼େ ଶଙ୍ଖଧ୍ୱନି, ଆଠ ପ୍ରହର ବିତିଗଲାଣି। ବାଜାବାଲା ତିନି ଦଳରେ ଭାଗ ହୋଇ ଚଲେଇଛନ୍ତି, ଗୋଟେ ଦଳ ହୋଇପାରୁନାହାନ୍ତି, କିନ୍ତୁ ବୁଢ଼ୀମା ଆଠ ପହର କାଳ ଆରତୀ କରୁଛି ଅନବରତ। ଅଣନାତି ସେମିତି ଶୋଇ ଗଣ୍ଡିଟା ପରିକା। ଅଷ୍ଟମ ପ୍ରହର ଶେଷରେ ନାତି ଆଖି ମଳିମଳି ଉଠିଲା, କହିଲା, ଢେର ବାଟରୁ ଆସିଛି ତ, ଶୋଇପଡ଼ିଥିଲି। ବୁଢ଼ୀମା, ଲୋ ତୋ ହାତ ବାଧିବଣି, ଏବେ ଥାଉ ଓ ସବାରିରୁ ଓହ୍ଲେଇ ପଡ଼ୁ, ସତେକି କିଛି ହୋଇନାହିଁ। ବୁଢ଼ୀମା ବନ୍ଦାପନା କରି ବରକୁ ଘର ଭିତରକୁ ନେଇଯାଉ, ସତେକି କିଛି ହୋଇନାହିଁ। ଥରେ ବି କହିଲା ନାହିଁ, ଟିକେ ଡାକ୍ତରକୁ ଡାକ, ସେ ଦେଖିଦେଉ। କର୍ମକର୍ମାଣି ଫଟଫଟ ଆରମ୍ଭ ହେଲା। ବ୍ରାହ୍ମଣ ବାରିକ ସେତେବେଳକୁ ଦି ରାତି ନିଦ ସାରି ଉଠିଲେଣି। ଗାଁ ମାମଲତକାରେ ଷଢ଼ଙ୍ଗିଏ ଯେ ବାହାରକୁ ଢେର ଯାଆସ କରନ୍ତି, ଭଲମନ୍ଦ ବିଷୟରେ ତାଙ୍କର ଢେର ଜ୍ଞାନ, ସେ କହିଲେ, କାର୍ରେ ଆସିଥିଲେ ଏତେ କଥା ହେଇନଥାନ୍ତା, ଏତେ ହାଲିଆ ହେଇନଥାନ୍ତା, କି ତାର ଚେତା ବୁଡ଼ିନଥାନ୍ତା। ବୁଢ଼ୀମା କହିଲା, କାର୍ରେ କେହି ଆସନ୍ତା ନାହିଁ, ବାସ୍। ବୁଢ଼ୀମା ବେଶୀ କଥା କହେ ନାହିଁ, ତା ଅଳ୍ପ କଥା ଭିତରେ ସମାସ କାରକ ବିଭକ୍ତି କର୍ତ୍ତା କର୍ମ ବାଉଳା। ତା ପରଦିନ ବଜବଜି ମାର୍କଣ୍ଡି ସ୍ତ୍ରୀ କହିଲା, ହଁ ଲୋ ବୁଢ଼ୀମା, ନାତି ସାହେବ ଚେତା ହାରିଲେ କାଁ, ପୁଣି ଚେତା ପାଇଲେ କାଁ। ବୁଢ଼ୀମା ସେମିତି ତାର ସ୍ୱଚ୍ଛ ଗୋରା ତକତକ ପବିତ୍ର ପବିତ୍ର ମୁହଁରେ କହିଲା, ଭଗବାନଙ୍କ ଦିହ ହାତ ବି ମାଟିରେ ତିଆରି, ଲୋ ଠେଲିଦେଲେ ଭାଙ୍ଗିଯିବ। ବାହାଘର ପରେ ଅଷ୍ଟମଙ୍ଗୁଳା ସାରି ଅଣନାତି ତା ବୋହୁକୁ ନେଇ ଚାଲିଗଲା, ଯୋଉଠୁ ସେ ଆସିଥିଲା, ବୋଧେ ମୋ ପରି ସେ କୋଉ ସହରରେ ଚାକିରି କରୁଥିଲା। ଏକଥା ଶୁଣି ମୋର ଅବିଶ୍ୱାସ ହବା କଥା ହେଲା, ମକୁଭାଇ କହିଲି, ମିଛ କହୁଛୁ, ମୁଁ ଏଥର ନିଜ ଗଲେ ବୁଢ଼ୀମାକୁ ପଚାରିବି। ସେଠୁ ବୁଢ଼ୀମା ସାଙ୍ଗେ ଦେଖା ହେଲା ବେଳକୁ ସାତ କି ଆଠ ବର୍ଷ ହୋଇଗଲାଣି। ବୁଢ଼ୀମା ସତେକି ବୁଢ଼ୀମାକୁ ଦେଖି ମୁଁ ଚିହ୍ନି ପାରିଲି ନାହିଁ, ତା ଅଣ୍ଟା ନଇ ଯାଇଥିଲା, ଓ କଦର୍ଯ୍ୟ ଦିଶୁଥିଲା ସେ। ଏକଥା ସତ, ଗାଁର ବୁଢ଼ୀ ଲୁଗାପଟା ଠିକ ଠିକଣା ରଖନ୍ତି ନାହିଁ, ହେଲେ ଆଉ ଆଉ ଲୋକଙ୍କ ସାଙ୍ଗରେ କଣ ବୁଢ଼ୀମାକୁ ତୁଳନା କରାଯାଏ। ତା ମୁଣ୍ଡବାଳ ବାଲୁରୁ ବାଲୁରୁ ହୋଇ ପବନରେ ଉଡୁଥିଲା, ତା ପାଟିରୁ ପାନପିକ ସଡ଼ର ସଡ଼ର ବୋହୁଥିଲା, ତା ପିଠିରେ ଅନେକ ଫାଲତୁ କଦର୍ଯ୍ୟ ଗୁଣି ଗାରେଡ଼ିର ଅପବାଦର ବୋଝ ତାକୁ କୁଜା କରି ପକାଇଥିଲା। ଏକଦା ଗାଁ ଠାକୁରାଣୀର ଅତୁଳନୀୟ ଏକଛତ୍ର ସ୍ୱାଭିମାନ ପରି ଚଳୁଥିବା ଔଜଲ୍ୟ ତା ଆଖିରେ ନଥିଲା, ସେ ୟା ବାରଣ୍ଡା ତା ବାରଣ୍ଡାରେ ବସିପଡ଼ି ଯିଏ ଯାହା ଦେଲେ ଖାଇ ପକାଉଥିଲା। ପିମ୍ପୁଡ଼ି ଲଗା ରହଣିଆ ସାଦା ସାଦଭାର ହଉ କି ଆମ୍ବିଳିଆ ତୋରାଣୀ କାଞ୍ଜି ହେଉ, ସେତେବେଳେ ଗାଁରେ ଆହୁରି ନୂଆ ନେତା ବାହାରିଲେଣି। ପାଞ୍ଚ ବର୍ଷ ଆଗ ନିର୍ବାଚନରେ ଟାଉଟ୍ରି କରି ଢେର ଟଙ୍କା ମାରିଥିବା ଧଡ଼ି ମନ୍ତ୍ରୀଙ୍କ ହାତରେ ଗୋଟିଏ ମଣିଷ ଡାକ୍ତରଖାନାର ଶୁଭ ଦେଇ ସେଠି ଗୋଟିଏ କମ୍ପାଉଣ୍ଡର ପୋଷ୍ଟିଂ କରାଇ ବହୁତ ବାହାଦୁରୀ ମାରିଲାଣି। କାହା ଦିହ ପାରେ ବୁଢ଼ୀମା ପାଖକୁ ଟୁଣକା ଟୁଣିକି ପାଇଁ କିଏ ଗଲେ ସମସ୍ତଙ୍କ ଆଗରେ ସେ ବୁଢ଼ୀମା ଆଡ଼କୁ ଅନେଇ ମୁର୍କି ମୁର୍କି ହସିଲାଣି। ଏକ ପ୍ରକାଣ୍ଡ ହ୍ରଦରେ ଜଳୁଥିବା ସୂର୍ଯ୍ୟର ପ୍ରତିଛବି ପରି ଯୋଉ ବୁଢ଼ୀମା ମୁହଁରେ ଥିଲା ସେ ଜ୍ୟୋତି ଲିଭିଗଲାଣି। ତାର ଅଦ୍ଭୁତ ସ୍ଥୈର୍ଯ୍ୟ, କୌଣସି ବିଶାଳ ଜଳସେଚନ ପ୍ରକଳ୍ପ କଡ଼ରେ ଠାଏ ଠାଏ ପ୍ରାୟ ହଜିଯାଇଥିବା ଅଭ୍ରଖଣ୍ଡ ପରି ହଜିଗଲାଣି। ବୁଢ଼ୀମାର ଏଇ ଅବତରିତ ଚେହେରାକୁ ମୁଁ ଭୁଲିବାକୁ ଚେଷ୍ଟା କଲି ଓ ସଞ୍ଜବେଳକୁ ତା ଘରକୁ ଗଲି। ଘରର ଚାଳ ଦବିଗଲାଣି, ଘରଟା ସାନ, କୁଜା ଓ ପେଟୁଆ ଦୃଷ୍ଟି। ଢେର ସମୟ କଡ଼ା ଠକ୍ ଠକ୍ କଲା ପରେ କଡ଼ା ଖୋଲିଲା, ଭିତରୁ ପ୍ରଥମେ ଡିବିରିଟିଏ ବାହାରିଲା, ତାପରେ ମୁହଁଟିଏ, ବହୁ ପୁରୁଣା, ସତେକି ଦ୍ୱାପର ଯୁଗର ଗୋଟେ ଆତ୍ମା ମୃତ୍ୟୁ କଥା ଭୁଲିଯାଇ ସେଠି ଅଟକି ଯାଇଛି। ଆଲୋ, ମୁଁ ଆସିଥିଲି ଲୋ, ମୁଁ ଲୋ ତଳସାଇ ନରିଆ ପୁଅ, ରାଉରକେଲାରୁ ଆଇଲି, ମୁଁ ସେତେବେଳକୁ କଲିକତା ଛାଡ଼ି ରାଉରକେଲା ଆସିଲିଣି, ମୋର ଶିକ୍ଷା ଦୀକ୍ଷା ଉନ୍ନତ ହେଲାଣି। ଓ ରାଉରକେଲା, ବୁଢ଼ୀମାର ଆଖି ଉଜ୍ଜଳ, ମିଠା ଆଣିଛୁ, ମିଠା ଆଣିଛୁ ନା? ବୁଢ଼ୀମା ଗୋଟେ ଗୁପ୍ତ କଥା ପଚାରିଲା ପରି କହୁଛି, ତା ପାଟିରୁ କାଠ ଛତୁ ଗନ୍ଧ, ଲାଳ ଗଡ଼ୁଛି ତା ପାଟିରୁ, ମିଠା, ସଡ଼ର ସଡ଼ର କରି ସେ କହୁଛି। ମୁଁ ଚୁପ୍ ହୋଇଗଲିଣି, ମୋ ପାଟି ରୁନ୍ଧି ଯାଉଛି। ହଁ, ଆଣିଥିବୁ ନା? ଆଣିକି ତମରି ଘରେ ଦେଇଥିବୁ, ମାଇପ କଥା, ଏ ଲୋକ ସବୁ ସେଇଆ କହି ବୁଢ଼ୀମା ଆସ୍ତେ ଆସ୍ତେ ଦରଜା ଦେଇଦେଉଛି, ଅନ୍ଧାର ଭିତରକୁ ଫେରିଯାଉଛି। ମୁଁ ବୁଢ଼ୀମାକୁ ସେଇ ଅଲୌକିକ ଘଟଣାମାନଙ୍କର ଗୁପ୍ତ ରହସ୍ୟ ପଚାରିବାକୁ ଯାଇଥିଲି ବୋଲି ସମ୍ପୂର୍ଣ୍ଣ ଭୁଲିଯାଇଛି। ଏମିତି ଦିନେ ବୁଢ଼ୀମା ନିଶ୍ଚିନ୍ନ ହୋଇଯିବ, ତା ସାଥିରେ ସବୁ ଗୁପ୍ତ କଥା ନେଇ ଚାଲିଯିବ, କେହି ଜାଣିପାରିବେ ନାହିଁ। ଗୋଟେ ଅଥଳଥଳ ଦୁଃଖର ସମୁଦ୍ର ଭିତରେ ମୁଁ ଏକୁଟିଆ ବୁଡ଼ି ଯାଉଛି, ହଠାତ୍ ମହାଶୂନ୍ୟ ଭିତରେ ମୁଁ ଏକା ହୋଇଯାଉଛି, ଏପରିକି ଦୁଃଖ ବି ମୋତେ ଛାଡ଼ି ଚାଲିଯାଉଛି, ଏକଦମ ଅସହାୟ କରି ମୋ ଛାତି ଭିତରୁ ହୃତ୍ପିଣ୍ଡ ଓ ଫୁସ୍ଫୁସ୍ ଉଭେଇ ଯାଉଛି। ହଠାତ୍ ମୁଁ ଜାଣିପାରୁଛି, ବୁଢ଼ୀମା ସତରେ ଏଇନି ଯେଉଁ ମଇଳା କୁଚଟ ନିର୍ମାଖି ଦିଶୁଛି, ପ୍ରକୃତରେ ତାର ଗୋଟେ ମାୟା ଓ ଛଦ୍ମବେଶ, ଯଦ୍ୱାରା ସେ ଲୁଚେଇଦେବ ସମସ୍ତଙ୍କୁ ସବୁଦିନ ପାଇଁ ସବୁ ଗୁପ୍ତ କଥାର ରହସ୍ୟ। ତା ଛଡ଼ା ଏ ବୁଢ଼ୀମାକୁ ମୁଁ ଏଇନି ଆଉ ସେସବୁ କଥା ପଚାରିପାରନ୍ତି ନାହିଁ, ପଚାରିଲେ ବି ସେ ଏମିତି ଅଭିନୟ କରି ମୋ ପ୍ରଶ୍ନର ଉତ୍ତର ଦେବ ନାହିଁ। ଓ ମୁଁ ଜାଣେ ଲୋ ବୁଢ଼ୀମା, ତୁ ଘର ଭିତରକୁ ଚାଲିଯାଇ ଏ ବେଶ ବଦଳେଇ ଦେବୁ ଓ ଫେରିଯିବୁ
ତୋର ନନ୍ଦନକାନନ ପରି ପବିତ୍ର ଶୁଭ୍ର ଓ ଅଲୌକିକ ଚେହେରା ଓ ସଂସାର ଓ ଆମେ ଇତର ଲୋକେ ଜାଣିବୁ ନାହିଁ ଆଉ ଆମେ ଇତର ଲୋକେ ଏବଂ ବିଧ ଅନେକ କଥା ଜାଣିବୁ ନାହିଁ ଯଥା ଭଗବାନଙ୍କର ହାତ ଗୋଡ଼ କ'ଣ ସତରେ ମାଟିରେ ତିଆରି ନୁହେଁ।